ମୁଁ ଶ୍ରୀ ରାଜକୁମାର ମଣ୍ଡଳ, ସୁନୀତି ପଞ୍ଚାୟତ, ମହାକାଳପଡ଼ା ବ୍ଲକ, କେନ୍ଦ୍ରାପଡ଼ା ଜିଲ୍ଲା, ଓଡ଼ିଶା। ମୁଁ ସୁନୀତି ପଞ୍ଚାୟତର ପ୍ରାଣୀ ମିତ୍ର ଅଛି। ଆଉ ମୁଁ ଆଜି ମୋ ଜଣେ ବେଣାକନ୍ଧାର ଚାଷୀଙ୍କ ସହ କିଛି ମାନେ ଚାଷୀ କୁକୁଡ଼ା ଚାଷ କରିବା ପାଇଁ ଆଗ୍ରହ ହେଇଥିଲେ, ସେ ଚାଷୀଙ୍କ ମୁହଁରୁ ଆମେ କିଛି ଶୁଣିବା ପାଇଁ ଆଜି ଏଇ ସୁଟିଂର କାର୍ଯ୍ୟକ୍ରମ ରଖିଛୁ। ଆଉ ଠିକ୍ ଅଛି, ଆମେ ଚାଷୀଙ୍କ ସହ ଡାଇରେକ୍ଟ କଥା ହେବା, ସିଧାସଳଖ କଥା ହେବା। ଆସନ୍ତୁ ଆଜ୍ଞା, ଆପଣ ଟିକେ ପରିଚୟ ପ୍ରଦାନ କରନ୍ତୁ ଟିକେ, ଆପଣଙ୍କ ନାଁ? ମୋ ନାଁ ହେଉଛି ଶ୍ରୀ ଜ୍ୟୋତିନ୍ଦ୍ରନାଥ ମଣ୍ଡଳ। ଘର ହେଉଛି ବେଣାକନ୍ଦା, ସୁନୀତି ପଞ୍ଚାୟତ, ମହାକାଳପଡ଼ା, ଜିଲ୍ଲା କେନ୍ଦ୍ରାପଡ଼ା। ଆଜ୍ଞା, ଯୋଉ ଆପଣ ଯୋଉ କୁକୁଡ଼ା ଚାଷ କରୁଛନ୍ତି, କେତେ କୁକୁଡ଼ା ଛୁଆ ରଖିଥିଲେ ଆପଣ? ମୁଁ କୁକୁଡ଼ା ଚାଷ ମୁଁ ବହୁତ ଦିନ ଆଗରୁ କରିନାହାନ୍ତି। ମୁଁ ପନିପରିବା ଚାଷ ଉପରେ ମୁଁ ଭଲ ଏକ୍ସପର୍ଟ ଅଛି। କିନ୍ତୁ ମୋ ସ୍ତ୍ରୀ ବାଧ୍ୟ କରିବାରୁ ଯେ ପଡ଼ୋଶୀ ଘରେ ଖାଲି ବହୁତ କୁକୁଡ଼ା ଚାଷ କରୁଛି, ପଇସା ରୋଜଗାର କରୁଛି, ଆଉ ଆପଣ ଟିକେ କୁକୁଡ଼ା 10-20 ପିସ୍ ନିଅନ୍ତୁ। ମୁଁ ତାଙ୍କ ଅନୁରୋଧରେ ମୁଁ 21 ପିସ୍ କୁକୁଡ଼ା ନେଲି, 50 ଟଙ୍କା ଲେଖା ପିସ୍। 1050 ଟଙ୍କା ଦେଇକି ନେଇକି 50ଟା ଟଙ୍କାର ମୁଁ ମେଡିସିନ ଖର୍ଚ୍ଚ କରିଛୁ। ତାପରେ ଖାଦ୍ୟ ମୁଁ ଟୋଟାଲି 2.5 ମାସରେ ଖାଦ୍ୟ ମୁଁ 1 କୁଇଣ୍ଟାଲ 20 କିଲୋ ଖାଦ୍ୟ ଯୋଗାଇଛୁ କୁକୁଡ଼ା କୁକୁଡ଼ା ଛୁଆକୁ। କୁଇଣ୍ଟାଲ କୁକୁଡ଼ା, 1 କୁଇଣ୍ଟାଲ 20 କିଲୋ ମୂଲ୍ୟ ହେଉଛି 3310 ଟଙ୍କା। ବାଚ୍ଚା ଖରି ଛୁଆ ଖରିଦ କରିଥିଲୁ 21 ପିସ୍, 1050 ଟଙ୍କା। ମେଡିସିନ ମାତ୍ର 50 ଟଙ୍କାରେ ମୁଁ ଖର୍ଚ୍ଚ କରିଛି। 2.5 ମାସରେ ଆମର କୁକୁଡ଼ା ଗୋଟେ ଗୋଟେ ଓଜନ ହେଇଗଲା। ଭାଗ୍ୟ ଭଲ କି ଜାତ ଭଲ କି ଆମର ଟ୍ରିଟମେଣ୍ଟ ଭଲ, ସେ କଥା କହିପାରିବିନି। ଆଜ୍ଞା ଆଜ୍ଞା ମତେ ସେ ଗୋଟେ ଗୋଟେ କୁକୁଡ଼ା 3 କିଲୋ 700ରୁ 5 କିଲୋ ପର୍ଯ୍ୟନ୍ତ ଓଜନ ହେଇଗଲେ। ବହୁତ ତା ଭିତରୁ ମୁଁ 16 ପିସ୍ କୁକୁଡ଼ା ବିକ୍ରି କରିଛୁ। 61 କିଲୋ 400 ଓଜନରେ ହେଇଛି। ଟୋଟାଲି ଓଜନ ମୁଁ ହିସାବ ରଖିଥିଲୁ। ଆପଣ ପାଳିଥିଲେ 21 ପିସ୍ କୁକୁଡ଼ା? 21 ପିସ୍ କୁକୁଡ଼ା ପାଳିବା ପରେ 16 ପିସ୍ ବିକ୍ରି କରିଛି। କରିବାରୁ 16 ପିସ୍ର 16 ପିସ୍ରେ ହେଇଛି, ଆମର ଓଜନ ହେଇଛି 61 କିଲୋ 400। ତାଙ୍କର ମୂଲ୍ୟ ମୁଁ 140 ଟଙ୍କା ଲେଖା ବିକ୍ରି କରିଛି। ତା ଭିତରେ 140ରେ, 30ରେ ବି ମୁଁ ଦେଇ ସାରିଛି କିଛି। ଆଜ୍ଞା ଆଜ୍ଞା ହଁ ଟୁକୁରାରେ ବିକ୍ରି କରିଛି, ପାଇକାରୀ ଦେଇନାହାନ୍ତି। ଆଜ୍ଞା ମୁଁ ଆଜ୍ଞା ଟୁକୁରା ଖାଉଡ଼ି ବିକ୍ରି କଲେ ଖାଉଡ଼ି ଧର ପାଇଛନ୍ତି। 510 ଟଙ୍କା ହେଇଛି କି 10 ଟଙ୍କା ବି ଦେଇନାହାନ୍ତି। ସେଥିରୁ ମୁଁ ପଇସା ହେଇଛି ମୋର 8520 ଟଙ୍କା। ଆଜ୍ଞା, ନାଇଁ, 8320 ଟଙ୍କା ଲେଖା। 8000 ନା, ସେ 200 ଟଙ୍କା ମୁଁ ଗୋଟେ ଅଲଗା ଖର୍ଚ୍ଚ କରି ଜଣଙ୍କ ପାଖରେ ପାଇବି। ଆଜ୍ଞା ଆଜ୍ଞା ଆଠ ନହେଲେ 8520 ଟଙ୍କା ମୋର କୁକୁଡ଼ା ବିକ୍ରି ହେଇଛି। 5 ପିସ୍ କୁକୁଡ଼ା ମୁଁ ଘରେ ଖାଇଛି। 5 ପିସ୍ରୁ ଖାଇଛି ଗୋଟେ ଗୋଟେ 4 କିଲୋ 500ରୁ 5 କିଲୋ ପର୍ଯ୍ୟନ୍ତ। ଆଜ୍ଞା ଆଜ୍ଞା 5 କିଲୋ ଖାଇ ଦେଇଛି। ଏପର୍ଯ୍ୟନ୍ତ ମୋର କୁକୁଡ଼ା ଚାଷରେ ଲାଭ ହାରାହାରି 5000 ଟଙ୍କା। ଲାଭ ପାଇଛନ୍ତି ମୋର ଆପଣ? ମୋର ଲାଭ। ମାନେ ଆପଣ ଯୋଉ ଲାଭଟା ହିସାବ କରିଛନ୍ତି ଆପଣ ମୁଁ ହିସାବ କରିଛି, ମୋର ଖର୍ଚ୍ଚ କୁକୁଡ଼ା ଛୁଆ ଖଦି ପାଖରୁ ଖାଦ୍ୟ 4440 ଟଙ୍କା ଖର୍ଚ୍ଚ। ମୋର 8500 ଟଙ୍କା କୁକୁଡ଼ା ବିକ୍ରି କରିଛି ଏବଂ 5 ପିସ୍ କୁକୁଡ଼ା ଖାଇଛି। 2.5 ମାସରେ ଆମର ଠିକ କୁକୁଡ଼ା ଅଛି ଆଜ୍ଞା, ଠିକ ଅଛି, ରଖନ୍ତୁ ଏତିକି ଏଇଟା। ଲାଭ ଦେଇଛି। ତାପରେ ସେଇ ନେଶାରେ ପୁଣି ମୁଁ 40 ପିସ୍ କୁକୁଡ଼ା ଖରିଦି କରିଛି, 33 ଟଙ୍କା ଲେଖା ପିସ୍। ଏତେ ବର୍ତ୍ତମାନ ଗୋଟିଏ ମାସ ହେଇଛି। ଗୋଟିଏ ମାସରେ ମୋର କୁକୁଡ଼ା ବର୍ତ୍ତମାନ 1 କିଲୋ ପ୍ରାୟ ହେଇଗଲାନି। ଖାଦ୍ୟ ମିଳିଛି ଜମାରୁ ଏପର୍ଯ୍ୟନ୍ତ 20-25 କିଲୋ ଖାଦ୍ୟ ମୁଁ ଆଣିଛି। ଆଜ୍ଞା, ଆପଣ କୁକୁଡ଼ା ଚାଷ କରିବା ପାଇଁ ମାନେ ଆଗ କେତେ ଦିନ ଧରି ଚାଷ କରୁନଥିଲେ ଆପଣ? ମୁଁ 2-4 ବର୍ଷ ଗୋଟେ ଦିଟା ରଖେ, ନହେଲେ ମୁଁ ରଖେନି। କୁକୁଡ଼ା ଚାଷ ଉପରେ ମୁଁ ଇଣ୍ଟରେଷ୍ଟ ନଥିଲି। ଆମର ଗୋଟେ ପନିପରିବା ଚାଷ ଉପରେ ମୁଁ ଇଣ୍ଟରେଷ୍ଟ। ଆପଣ ପନିପରିବା ଚାଷ ପାଇଁ ଆଗ୍ରହ ଥିଲେ? ଆଗ୍ରହ ଏବଂ ଏପର୍ଯ୍ୟନ୍ତ ଆଗ୍ରହ ଏବେ ବି ଅଛି। ଆଗ୍ରହ ଅଛି। କିନ୍ତୁ ମୁଁ ଘର ଦ୍ୱାର ସେମିତି କୁକୁଡ଼ା ଚାଷ ପାଇଁ ଘର ବି ଭଲ ନଥିଲା। ମୁଁ ଏବେ କୁକୁଡ଼ା ଚାଷ ପାଇଁ ମୁଁ ଏତେ ଇଚ୍ଛୁକ, ମୁଁ ତା ପାଇଁ ଘର ଇଟା ବି ଆଣିଛୁ, ଜାଲ ଘର ଏବଂ କାଠ ଆଣିକି କେବିନ ବି ଗୋଟେ କରିଛି। କିନ୍ତୁ ଏବେ ମୁଁ ଇଟା ଆଣିକି, ସିମେଣ୍ଟ ଆଣିକି ଘର ଗୋଟେ କରିବି, ଆଜବେଷ୍ଟର ଚପେଇବି ବୋଲି ଇଚ୍ଛା, ଚିନ୍ତାଧାରା ମୁଁ ରଖିଛି। ଏବେ ଆଉ ଆପଣ ମାନେ ଭୟ କରିବାର ନାହିଁ ଆପଣ ମାନଙ୍କ ଏବଂ ପାଖରେ ରାଜୁ ଭାଇ ଯିଏ ଆମ ଘର ପାଖାପାଖି, ଆମ ନାତି ହିସାବରେ ହବ, ରାଜକୁମାର ମଣ୍ଡଳ, ସେ ମୋ ନିଜ ନାତି, ମାନେ ଝିଆରୀ ପୁଅ ନାତି। ତାଙ୍କ କିଛି ସଜେସନ ସେ ମତେ ବି ଆଗ୍ରହ କରୁଛି ଏବଂ ସଜେସନ ଦଉଛି ଆଜ୍ଞା, ଯେ ଆପଣମାନଙ୍କ ପାଇଁ- ଅଜା, ଆଗେ କୁକୁଡ଼ା ଚାଷ କରନ୍ତୁ, ମୁଁ ଛୁଆ ବି ଯୋଗାଇବି, ଭଲ ଉନ୍ନତ ମାନର ଛୁଆ ବି ସେ ଯୋଗାଇବ ବୋଲିକି ମତେ ଆଶା ଦଉଛି। ଶୁଣନ୍ତୁ, ଆପଣ ମାନଙ୍କ ପାଇଁ ଆମେ ହିଁ ଅଛୁ। ଆପଣ ମାନେ କେମିତି ଲାଭବାନ ହେବେ, ଆମର ମୁଖ୍ୟ କାମ ହେଲା ଏଇଆ। କେମିତି ଜଣେ ଚାଷୀ ଆମର ପ୍ରାଣୀ ଧନ ଉପରେ, ପ୍ରାଣୀ ମାନଙ୍କ ପ୍ରାଣୀ ମାନେ ମାନଙ୍କ ଉପରେ, ପ୍ରାଣୀ ଧନ ଉପରେ କେମିତି ଚାଷ କରିକି କେମିତି ଲାଭବାନ ହେବେ, ଏହା ହିଁ ଆମର ମୁଖ୍ୟ, ଏହା ହିଁ ଆମର କାମ। କେମିତି ଆପଣମାନଙ୍କୁ ଜଣେଇ କରିଛନ୍ତି, ଆପଣମାନେ ଆହୁରି କିଛି ଚାଷୀମାନଙ୍କୁ ପ୍ରାୟୋରିଟି କରନ୍ତୁ, ମାନେ କୁହନ୍ତୁ ଯେ ଚାଷ କରନ୍ତୁ, ଏହାର ବହୁତ ଭଲ ଲାଭ ଅଛି। ସେଇ ଅନୁସାରେ ଆମେ ଆପଣମାନଙ୍କୁ ମାନେ ଆଗ୍ରହ ପରିପ୍ରକାଶ କରିବା ପାଇଁ ଆମେ ଅଛୁ। ହେଲେ ବି ଆମ ଏଇ ଲାଭବାନ ଦେଖି ଘର ପାଖାପାଖି ଲୋକ ବି 20-30ଟା ଲେଖା ନେଇକି ବି ସେ ପୋଷୁଛନ୍ତି। ଆଜ୍ଞା ଆଜ୍ଞା, ବହୁତ ଭଲ କଥା। ହଉ ଆଜ୍ଞା, ନମସ୍କାର। ଆଜ୍ଞା, ନମସ୍କାର।